ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କଂଗ୍ରେସ ପକ୍ଷରୁ ବ୍ଲକ ପରିସର ମଧ୍ୟରେ ଗଣଧାରଣା ଦିଆଯାଇଛି। ବାସୁଦେବପୁର ବ୍ଲକର ଆବାସ ବଣ୍ଟନରେ ଦୁର୍ନୀତି, ଅଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଗୃହ ବଣ୍ଟନ, ରାସନ କାର୍ଡ଼ ବଣ୍ଟନରେ ଅନିୟମିତତା, ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନାରେ ହିତାଧିକାରୀଙ୍କୁ 35 କିଲୋଗ୍ରାମ ଚାଉଳ ବଦଳରେ 10 କିଲୋଗ୍ରାମ ଚାଉଳ ଦେବା, ପାଇଖାନା ବଣ୍ଟନରେ ଅନିୟମିତତାରେ ପ୍ରତିବାଦ କରି କଂଗ୍ରେସ ଦଳ ପକ୍ଷରୁ ଏକ ଗଣଧାରଣା ଦିଆଯାଇଛି। ଏହି ଗଣଧାରଣାରେ ରାଜ୍ୟ ମହିଳା କଂଗ୍ରେସର ସମ୍ପାଦିକା ରୀନା ସ୍ୱାଇଁ, ଜିଲ୍ଲା କଂଗ୍ରେସ ସଭାପତି ଅଶୋକ କୁମାର ଦାସ, ବ୍ଲକ କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ବଳ, ବରିଷ୍ଠ କଂଗ୍ରେସ ନେତା ରାଜେନ୍ଦ୍ର ମହାଙ୍କୁଡ଼, ସରପଞ୍ଚ କୁମାରପୁର ମଞ୍ଜୁଲତା ପଣ୍ଡା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ମଧୁସୂଦନ ଦାସ, ବରିଷ୍ଠ କଂଗ୍ରେସ ନେତା ନିର୍ମଳ ଚନ୍ଦ୍ର ବେହେରାଙ୍କ ସହ ଶତାଧିକ କଂଗ୍ରେସ ନେତା ଓ କର୍ମୀମାନେ ଏହି ଗଣଧାରଣାରେ ଯୋଗ ଦେଇଥିଲେ। କଂଗ୍ରେସ ଜିଲ୍ଲା ସଭାପତି ଅଶୋକ କୁମାର ଦାସ କହିଛନ୍ତି, ଏହି ଦୁର୍ନୀତିର ତଦନ୍ତ ଠିକ୍ ରୂପେ କରାନଯାଏ ଆଗାମୀ ଦିନରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ। ଭଦ୍ରକରୁ ସାଧନ କୁମାର ଧରଙ୍କ ରିପୋର୍ଟ, ଉତ୍କଳ ଖବର।